ଚିନ୍ମୟ ବିଦ୍ୟାଳୟର ଅଠତିରିଶତମ କ୍ରୀଡ଼ା ଉତ୍ସବ ସମ୍ପନ୍ନ ରାଉରକେଲା ସେକ୍ଟର ସାତ ସ୍ଥିତ ଚିନ୍ମୟ ବିଦ୍ୟାଳୟର ଅଠତିରିଶତମ ଦିଦିବସୀୟ କ୍ରୀଡ଼ା ଉତ୍ସବ ଉଦ୍ଯାପିତ ହୋଇଯାଇଛି ଉଦ୍ଯାପନୀ ଉତ୍ସବରେ ବିଦ୍ୟାଳୟର ସମ୍ପାଦକ ବାବୁରାମ ମିଶ୍ରଙ୍କ ସଭାପତିତ୍ୱ ଓ ପ୍ରଧାନ ଶିକ୍ଷୟିତ୍ରୀ ଇ ସୁଜାତାଙ୍କ ଆବାହକତାରେ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରାକ୍ତନ ଛାତ୍ର ତଥା ଜିଲ୍ଲା କ୍ରୀଡ଼ା ଅଧିକାରୀ ସୁଦୀପ୍ତ ନାୟକ ମୁଖ୍ୟ ଅତିଥି ସମେତ ଅତିଥି ଭାବରେ ଆର୍ଏସ୍ପିର ବହା ପ୍ରବୋଧକ ଡକ୍ଟର ବସନ୍ତ କୁମାର ପାଢୀ ଓ ମୁଖ୍ୟବକ୍ତା ଭାବରେ ବରିଷ୍ଠ ସାମ୍ବାଦିକ ମନୋରଞ୍ଜନତା ଶ୍ରୀ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଆଶୀର୍ବଚନ ପ୍ରଦାନ କରିଥିଲେ ମୁଖ୍ୟ ଅତିଥି ଶ୍ରୀ ନାୟକ ତାଙ୍କର ବକ୍ତବ୍ୟରେ କହିଥିଲେ ଯେ ଶିକ୍ଷା ସହିତ କ୍ରୀଡ଼ା ପରିପୂରକ ଥିବାବେଳେ ଆଜି ଆମେ ଯାହା ହୋଇଛୁ ତାହା ମୂଳରେ ବିଦ୍ୟାଳୟର ଅବଦାନ ଅନେକ ଏହାସହ ସରକାରଙ୍କର କ୍ରୀଡ଼ା ନୀତି ସମ୍ପର୍କରେ ବ୍ୟାଖ୍ୟାନ କରିଥିଲେ ସମେତ ଅତିଥି ଡକ୍ଟର ପାଢୀ ଶାନ୍ତି ମତ୍ର ଦ୍ୱାରା ବ୍ୟକ୍ତି ତଥା ସମାଜର ବଙ୍ଗଳ ଓ କ୍ରୀଡ଼ା ବାଦ ପରେ ଭାଇଚାରା ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରେ ବୋଲି ମତ ରଖିଥିଲେ ମୁଖ୍ୟବକ୍ତା ଶ୍ରୀ ଦାସ କ୍ରୀଡ଼ାକୁ ସରକାର ପ୍ରୋତ୍ସାହନ ଦେଉଥିବା ବେଳେ କ୍ରୀଡ଼ା ପ୍ରତିଯୋଗିତା ବାଦ ପରେ ଆଭ୍ୟନ୍ତରୀଣ ଶକ୍ତିର ବିକାଶ ତଥା ଦୃଢ଼ ମନୋବଳ ବଢାଇବାରେ ଏହାର ଉପଯୋଗିତା ସମ୍ପର୍କରେ ଆଲୋଚନା କରିଥିଲେ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୁଜାତା ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ସଭାପତି ଶ୍ରୀ ମିଶ୍ର ସଭାପତିତ୍ୱ ଅଭିଭାଷଣ ସହିତ ବିଦ୍ୟାଳୟର ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ଏକ ସୁନାଗରିକ କରି ଗଢି ତୋଳିବା ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି କହିଥିଲେ ଏ ଅବସରରେ ଅଭିଭାବକ କର୍ମଚନ୍ଦ ଜେନା ବକ୍ତବ୍ୟ ରଖିଥିଲେ ପ୍ରାରମ୍ଭରେ ଛାତ୍ରୀ ଅଙ୍କିତା ନାୟକଙ୍କ ଦ୍ୱାରା ଗୁରୁବଦନା ନୃତ୍ୟ ଓ ଜେ ମହାନ୍ତିଙ୍କ ନିର୍ଦ୍ଦେଶିତ ସ୍ଵାଗତ ସଙ୍ଗୀତ ଛାତ୍ରଛାତ୍ରୀଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା ସ୍ନେହ ସୁବାଳ ନାୟକ ସ୍ଵାଗତ ଭାଷଣ ଓ ଶେଷରେ ସଂଯୁକ୍ତା ତା ସେ ଧନ୍ୟବାଦ ଅର୍ପଣ କରିଥିଲେ ଏ ଅବସରରେ ପୂର୍ବରୁ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଅତିଥି ମାନେ ପୁରସ୍କୃତ କରିଥିଲେ ଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ଵାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଅଭିଭାବକ ଯୋଗ ଦେଇଥିବା ବେଳେ परिचालन विद्यालय र समस्त शिक्षिक शिक्षित सहयोग गरि भावी उद्घाटनी उत्सवले एएच स्वामी अरू नदोजी सर्थक सौरभ रथ आकाङ्क्षा नायक प्रमुख अतिथि भावना जगदे वक्तव्य रिले सुन्दरगढ जाउरकेला बसन्त कुमार जेना रिपोर्ट एके न्यूज